ନମସ୍କାର ଦର୍ଶକ ବନ୍ଧୁ। ଏ ଗାଁରେ ଥିବା ଅନେକ ଗୁଡ଼ିଏ ଘର ମଧ୍ୟରୁ ଆମେ ଆପଣଙ୍କୁ ବାଛି ବାଛି ଏଇ ଘରଟି କାହିଁକି ଦେଖେଇଲୁ? ଆଜ୍ଞା, ଇଏ ଘର ହଉଛି ବୈଦାର ଘର। ଇଏ ଘର ଭିତରେ ରହୁଛନ୍ତି ଆମ କାହାଣୀର ସମସ୍ତ ନମୁନା। ତେବେ ଆଉ ଡେରି କାହିଁକି, ଚାଲନ୍ତୁ ସେ ନମୁନା ମାନଙ୍କୁ ଭେଟିବା। ଟିକେ ଦୟାକରି ଚପଲ ବାହାରେ ରଖନ୍ତୁ, କାରଣ ଆମେ ଘର ଭିତରକୁ ଯାଉଛନ୍ତି ନା। ପ୍ରଣାମ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରିୟ ଯୋଗଗୁରୁ ଭୀଷ୍ମ ବୈଦା। ଦୀର୍ଘ 2 ବର୍ଷ ହେବ ମୁଁ ଆପଣମାନଙ୍କୁ ଏଇ ମୋର ଚ୍ୟାନେଲ ମାଧ୍ୟମରେ ବିଭିନ୍ନ ପ୍ରକାର ଯୋଗର ତାଲିମ ଦେଇ ଚାଲିଛି। ହେଲେ ଆଜି ଯୋଉ ଯୋଗ ଶିକ୍ଷା ଆପଣମାନଙ୍କୁ ମୁଁ ଦବାକୁ ଯାଉଛି, ଇଏ ଯୋଗ କରିବା ଦ୍ୱାରା ଆପଣମାନେ ବିଭିନ୍ନ ପ୍ରକାର ରୋଗରୁ ଉପଶମ ପାଇବେ। ଆଜ୍ଞା, କ୍ଷମା କରିବେ, ଗତ ଏପିସୋଡରେ ମୁଁ ଆପଣଙ୍କୁ ଯୋଗ ଶିକ୍ଷା ବଦଳରେ ରୋଗ ଶିକ୍ଷା କହିଦେଇଥିଲି। ହଁ, ହଉ, ଆଉ ଏପରି ଭୁଲ ହବନି, ମତେ ଏଥର କ୍ଷମା କରିବେ। ଆଜ୍ଞା, ଇଏ ହଉଛନ୍ତି ଆମ କାହାଣୀର ପ୍ରଥମ ନମୁନା, ଆଜ୍ଞା ଭୀଷ୍ମ ବୈଦା। ମାଗଣାରେ ଜ୍ଞାନ ପେଲିବା ଆଙ୍କର ଗୋଟେ ମନ୍ଦ ଅଭ୍ୟାସ। ଆଜ୍ଞା, ଚାକିରିରୁ ରିଟାୟାର୍ଡ ହେଲା ପରେ କିଏ କୋଉ କାମରେ ବ୍ୟସ୍ତ, କିନ୍ତୁ ଆମର ଇଏ ନମୁନା ଜଣକ ମାଗଣାରେ ଯୋଗ ଶିକ୍ଷା ଦଉଛନ୍ତି। ଅବଶ୍ୟ ଭିଉ ଯାଉନି କି କେହି ଭିଡ଼ିଓ ଦେଖୁନାହାନ୍ତି, କିନ୍ତୁ ତାଙ୍କ ଅଭିଯାନ ଜାରି ରହିଛି। ହଉ, ଚାଲୁ। ଦର୍ଶକ ବନ୍ଧୁ, ସତ କହିଲେ ମୋ ଭିଡିଓଟା କଣ ଆପଣଙ୍କୁ ଭଲ ଲାଗୁନି? ଆପଣମାନଙ୍କୁ ଅନୁରୋଧ, ଆପଣମାନେ ମୋ ଭିଡିଓଟୁ ଦେଖନ୍ତୁ। ନ ଦେଖିଲେ ମୋ ମନ ଦୁଃଖ ନାହିଁ, କିନ୍ତୁ ଆପଣ ଅନସବସ୍କ୍ରାଇବ କରୁଛନ୍ତି, ଭାରି ଦୁଃଖ ଲାଗୁଛି। ଦର୍ଶକ ବନ୍ଧୁ, ମମିର ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ। ବର୍ଷେ ଦେଢ ବର୍ଷ ହବ ମୁଁ ଆପଣମାନଙ୍କୁ ଏଇ ଚ୍ୟାନେଲ ମାଧ୍ୟମରେ ରାନ୍ଧିବାଢି ପରସି ଦେଇ ଦଉଛି। କାଲି କିନ୍ତୁ ମୋର ଭାରି ମନ ଦୁଃଖ। କାଲି ଯୋଉ କରିଥିଲି କଲରା ମଞ୍ଜିର ଚଡଚଡି, ମତେ କେହି ଖାଇଲନି କି କାହାକୁ ପସନ୍ଦ ଆଇଲାନି। ସେଥିପାଇଁ ଟିକେ ଲାଇକ୍, ସେୟାର, କମେଣ୍ଟ କେହି କଲନି। ସେ କଥା ଛାଡ, ଆଜି କରିବି ଉଷୁନା ଚାଉଳର କ୍ଷୀରି। ଆଜ୍ଞା, ଇଏ ହଉଛନ୍ତି ଏ ପରିବାରର ଆଉ ଜଣେ ନମୁନା, ମାଳତୀ ବୈଦାର। ଆଜ୍ଞା, ଭୀଷ୍ମଚରଣ ବୈଦାରଙ୍କର ଇଏ ହଉଛନ୍ତି ଧର୍ମପତ୍ନୀ। ବୁଢ଼ୀ କାଳେ ଗୀତା ଭାଗବତ ନ ପଢ଼ି ବୁଢ଼ୀ ଚଲେଇଛନ୍ତି ତାଙ୍କର ଗୋଟେ ୟୁଟ୍ୟୁବ ଚ୍ୟାନେଲ। ଭିଉ ଯାଉନି କି ସବସ୍କ୍ରାଇବର ନାହାନ୍ତି, ତଥାପି କିନ୍ତୁ ଅଭିଯାନ ଜାରି ରହିଛି। ହଉ, ଦେଖାଯାଉ। ହେଇଟି ଭାରି ଟେଷ୍ଟି ଲାଗିବ ହେଲା। ବଢିଆ ଚାଉଳ ଆଣିଛି, ନେଲ କଣ୍ଟ୍ରୋଲ ଚାଉଳ ଆଣିଛି। କରିକି ଦେବି, ଦେଖିବ, ଖାଇବ, ବଢିଆ ଲାଗିବ। ଭିଡିଓଟି କେମିତି ଲାଗିଲା ମତାମତ ନିଶ୍ଚୟ ଜଣେଇବେ। ଆଉ ଏତିକି ରାଣ ରହିଲା, ଆଗକୁ ଦ୍ୱିତୀୟ ଆଉଛି। ଭିଡିଓଟିକି ମା, ମାଉସୀ, ଝିଅ, ଭଉଣୀ, ନଣଦ ଘରକୁ ଭିଡିଓଟିକି ସେୟାର କରିବେ ଭାର ସହିତ ହେଲା। ହ୍ୟାଲୋ, ହାଇ, ନମସ୍କାର ଦର୍ଶକ ବନ୍ଧୁ। ମୁଁ ଆପଣମାନଙ୍କର ଭି ଫୋର୍ ଆଉ ଭୂମିକା। ତ ଆଜି ମୁଁ ଆପଣଙ୍କୁ ମୋ ବ୍ଲଗ୍ସ ଚ୍ୟାନେଲକୁ welcome ଆଉ ସ୍ୱାଗତ କରୁଛି। ତ ଦେଖନ୍ତୁ ଆଜ୍ଞା, କେମିତି କ୍ଲାଇମେଟ୍ ଆଉ ପାଗ ପୁରା ଖରାପ ଆଉ ବ୍ୟାଡ୍ ଦେଖାଯାଉଛି। ଆଉ ଆଜି ହେଉଛି ରବିବାର, ସଣ୍ଡେ। ମୋ ସ୍ୱାମୀ, ହଜବେଣ୍ଡ ବେଡ୍ ଆଉ ଖଟ ଉପରେ ବିଶ୍ରାମ ନେଉଛନ୍ତି ଆଉ ରେଷ୍ଟ ନେଉଛନ୍ତି। ଆଜ୍ଞା, ଇଏ ହଉଛନ୍ତି ଏ ଘରର ଆଉ ଜଣେ ନମୁନା। ଆଜ୍ଞା, ଇଏ ବୈଦାର ବଂଶର ବୋହୂ। ଆଜ୍ଞା, ଗର୍ବର ବିଷୟ ହଉଛି ଆଙ୍କ ଚ୍ୟାନେଲରେ ଭୁସୁ ଭୁସୁ ହେଇ ସବସ୍କ୍ରାଇବର ପଶୁଛନ୍ତି। ଇଏ ପରିବାରରେ ଥିବା ସବୁ ୟୁଟ୍ୟୁବର ମାନଙ୍କ ଭିତରୁ ଆଙ୍କ ଖାତିରି ଟିକେ ନିଆରା। ଚାଲନ୍ତୁ ଦେଖିବା ଏବେ ମୋ ହଜବେଣ୍ଡ, ସ୍ୱାମୀ କ'ଣ କରୁଛନ୍ତି। ଚାଲନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୋର ଆଉ ଏକ ବ୍ଲଗ୍ସକୁ ଆପଣଙ୍କୁ welcome, ସ୍ୱାଗତ। ଆଜି ହଉଛି ମଣ୍ଡେ ଆଉ ସୋମବାର। ହେ, ରଖ ତମ ବ୍ଲଗ। ତମ ଚକରରେ ମୋ 10-12ଟା ଚ୍ୟାନେଲ ମାଡ଼ ଖାଇଗଲାଣି। ଇଏ ନମୁନା ଜଣକ ହଉଛନ୍ତି ଏ ବୈଦାର ବଂଶର ଏକମାତ୍ର ସୁପୁତ୍ର। ନିଜେ ପଇସା ଖର୍ଚ୍ଚ କରି କଣ୍ଟେଣ୍ଟ କରିବାର କାରଣ ନାହିଁ, ଆ ତା ଭିଡ଼ିଓକୁ କାଟି ଅପଲୋଡ କରି ବାବୁ ଆମର ଚଲେଇଛନ୍ତି 12-12ଟା ଚ୍ୟାନେଲ। ଧନ୍ୟ କହିବ ତାଙ୍କୁ। ହେଇ ବା, କାଇଁ ଏମିତି ମାଖୁନାଟା ଥେଇ ଥେଇ ହଉଛ କହିଲ? କଣ ମିଳୁଛୁ କଣ ଏଥିରୁ? ଆରେ, ମୁଣ୍ଡ ଖର୍ଚ୍ଚ କରୁନା। ମତେ ଦେଖୁନା, କୁଆଡେ ଯିବାର ଅଛି ନା ଭିଡିଓ ବନେଇବାର ଅଛି, କିଛି କରିବାର ନାହିଁ। ସେମାନେ ଭିଡିଓ ବନେଇବେ, ସାଢେ ସେ ଅପଲୋଡ, ଆଡେ ମୁଁ କଲି ଡାଉନଲୋଡ। କଣ? ଏମିତି କରିକିରି ମୁଁ 12-12ଟା ଚ୍ୟାନେଲ ଚଲେଇଛି ନା ଆଉ ମତେ କଣ ଆଉ କିଛି କରିବାକୁ ପଡୁଛି? ଅବଶ୍ୟ ଗୋଟେ ଗୋଟେ ଷ୍ଟ୍ରାଇକ୍ ବାଜୁଛି, ହେଲେ ମୋର କିଛି ପରବା ନାହିଁ। ମୁଁ ଜାଣିଛି ତାକୁ ହଟେଇବା ପାଠ ମତେ ବେଶ ଜଣା ଅଛି। ସଫ୍ଟୱେୟାର ଇଞ୍ଜିନିୟର ଥିଲି। ବୁଝିଲ, ବୁଝିଲ ସାରେ। ହଉ। କଣ ମୁଁ କିଛି ଭୁଲି ବୁଝିପାରୁନି। ମୁଁ ରିପୋର୍ଟର ନା ଆମ ଏଇ ଗାଁ ଆଇସ୍କ୍ରିମ ବେପାରୀ ବା ଖାଲି ଗାଁ ଗାଁ ଗଳି ବୁଲିବା? କଣ ବା, ମିଡିଆ ବାଲା? ମିଡିଆ ବାଲା? ହଁ। ମିଡିଆ ବାଲା ଏମିତି ଗାଁ ଗଳିରେ ବୁଲନ୍ତି, ରାସ୍ତା ରାସ୍ତା ଛକ ଛକରେ? ତୁ ବୁଝୁନୁ, ବର୍ତ୍ତମାନ ନ୍ୟୁଜ ସହରରେ ନାହିଁ। ଆଉ କୋଉଠି ଅଛି? ନ୍ୟୁଜ ବର୍ତ୍ତମାନ ଅଛି ଗାଁ ଗଳି ଭିତରେ। ଗାଁରେ ନ୍ୟୁଜ? ଆଉ କଣ ଗାଁ ଆରେ ଗଳିରେ ତୁ news ନିଜେ କଲା? ଚିନ୍ତା କର, ନିଜେ ଚିନ୍ତା କର। ଆମେ ଯଦି କୋଉଠି ପରିବହନ, କୋଉଠି ରାସ୍ତାଘାଟ, ଇଏ କୋଉଠି ସ୍ୱାସ୍ଥ୍ୟ ବ୍ୟବସ୍ଥା, କୋଉଠି ଶିକ୍ଷା ବ୍ୟବସ୍ଥା, ଇଏ ଉପରେ ଭିଡ଼ିଓ କରିବା, ମତେ କହିଲୁ କେଇଟା ଲୋକ ଦେଖିବେ? 111, 221, 41, 500 ଟପି ନେଇକି ଯିବା। ଚିନ୍ତା କର, ଯଦି ଏଇଭଳିଆ ଭ୍ୟୁ ଯାଏ, କେଇ ପଇସା ଆସିବ, ତତେ ଦରମା ଦେବି, ମୁଁ ଚଳିବି। ତେଣୁ ବର୍ତ୍ତମାନ ମୁଁ ଯାହା ଚିନ୍ତା କରୁଛି, କାରଣ ମୁଁ ସବୁବେଳେ ସୋସିଆଲ ମିଡ଼ିଆରେ ଆକ୍ଟିଭ, ମୁଁ ବର୍ତ୍ତମାନ କେତେଟା ନ୍ୟୁଜ୍ ଚ୍ୟାନେଲକୁ ଫଲୋ କରୁଛି। ବର୍ତ୍ତମାନ କଣ୍ଟେଣ୍ଟ ରହିଛି ଗାଁ ଭିତରେ ଦେଢୁଶୁର ଭାଇ ବୋଉରେ ପ୍ରେମ ସମ୍ପର୍କ, ହଁ, ପକେଇଲା ମାନେ ଭ୍ୟୁ ଗଲା। ସାଙ୍ଗେ ସାଙ୍ଗେ ଦିଟା ଛୁଆଙ୍କୁ ଛାଡି ସ୍ତ୍ରୀ ଫେରାର, ଇଏ ନ୍ୟୁଜ୍ ଲୋକ ଦେଖୁଛନ୍ତି। ଭାଇ ବଢିଆ। ହଁ। ହଁ। ତେଣୁ ଚିନ୍ତା କର, ବର୍ତ୍ତମାନ ଯେ ଏଇ ଯୋଉ ପଚା ଗାଡିଆ, ବର୍ତ୍ତମାନ ତୁ ଏଇଟାକୁ ଭିଡ଼ିଓ କର। ଫାଲତୁ ଲୋକ, ଗାଡିଆଟାକୁ ନେଇକି ମୁଁ ଭିଡିଓ କରିବି? ମୋର କିଛି କାମ ନାହିଁ, ମୁଁ ଏତେ ବାଟରୁ ଆଇଲି ଗାଡିଆ ଭିଡିଓ କରିବି? ଦେଖେ। ତ ମୁଁ ଲାଜ ଶରମ ନାହିଁ? ତୁ ଏଇଟା ମନା କରୁଛୁ? ନା। ଅଲଗା ମିଡିଆ ବାଲା ଆସିବେ, ଏଇ ଗାଡିଆକୁ ଦେଖେଇକି ମିଲିୟନ ଭ୍ୟୁ ନେଇ। କୋଇ ଏଥିରେ କଣଟା ଅଛି ମିଲିୟନ? ଦଳା ଚାରିଟା, ଦଳ ଚାରିଟା ବାହାରିବନି ତ ମିଲିୟନ ବି ବାହାରିବ। ଆରେ, ଆମେ କଣ ଗାଡିଆ ଭିତରେ ପଶୁଛୁ ମାଛ ଧରିବାକୁ? ଆଉ କଣ, କାଇଁ ଭିଉ କାହିଁକି ଲୋକ ଜାଣିବେ ପଚା ଗାଡିଆ ଭିତରେ ହେଇଗଲା? ଶୁଣ, ଆମେ ଏଠି ଗୋଟେ ନ୍ୟୁଜ୍ କରିବା ଯେ ଦର୍ଶକ କିଛି ଜାଣିନାହାନ୍ତି। ସିଏ କଣ ଜାଣିବେ? ଆମେ ଯାହା ଦେଖିଲେ ଦେଖିବେ। ଦେଖିବେ, ଆମେ କୁହା ଏଇ ପଚା ଗାଡିଆ ଭିତରେ ଲୁଚି ରହିଛି 100 କୋଟି ଟଙ୍କାର ସୁନା ଗଡା। ସାର୍। ହଁ। ସାର୍, ମାନିଗଲି ସାର୍, ଭୁଲିଗଲେ। ସାର୍, ଆପଣଙ୍କୁ ମାନିଗଲି। ବିଶ୍ୱାସ କରିବେନି, ପୁରା ଗରମ ହଟ୍ ନ୍ୟୁଜ୍। ରୁଟି ଖାଇଲେ ପାଟି ପଡିବନି, କିନ୍ତୁ ଆପଣ ନ୍ୟୁଜ୍ ଦେଖିଲେ ତଣ୍ଟି ପଡିଯିବ। ଭିଡ଼ିଓ କର, ଭିଡ଼ିଓ କର, ଯିବା, ରେଡି। ସାର୍, ଟିକେ। Rolling, action. ନମସ୍କାର ଦର୍ଶକ ବନ୍ଧୁ, ସର୍କଟା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ସେଇ ଚାଞ୍ଚଲ୍ୟକର ପଚା ଗାଡ଼ିଆ ପାଖରେ। ଦେଖନ୍ତୁ, ସେ ଗାଡ଼ିଆର ଦୃଶ୍ୟ ଆମେ ଦେଖୁଛୁ। କ୍ୟାମେରାମ୍ୟାନଙ୍କୁ କହିବି ସେ ଗାଡ଼ିଆ ଟିକେ ଫୋକସ୍ କରନ୍ତୁ। ପଙ୍କ ଟିକେ କାଢୁନାହାନ୍ତି ହାତରେ, କେମିତି ଜାଣିବେ ଲୋକ ପଙ୍କ କି ବାଲି ଅଛି? ଏଟା କଣ, ଆମେ କଣ କଥା କହୁଛି, ପଙ୍କ କାଢୁଛୁ ଖାଲି ନା, ସେଇ ନେଇଯା। ଏଇ ଗାଡ଼ିଆ ଭିତରେ ଲୁଚି ରହିଛି 500 କୋଟି ଟଙ୍କାର ସୁନା କଳସ। ସାର୍, ଗାଡି ଛାଡ଼ନ୍ତୁ, ଡେଇଁ ପଡିବି। କଣ? 500 କୋଟିର ସୁନା, ମୋ ବାଳକା କ୍ୟାମେରା ଧରି କିଏ କରିବ ଏଠି? ଶୁଣୁ, ଆରେ ଏତିକି ଆ। ଆରେ, ଏଟା କଣ୍ଟେଣ୍ଟ। ମାନେ ସତରେ ନାଇଁ? ଥମ୍ବନେଲରେ ଖାଲି ଗୋଟେ ସୁନା କଳସ ଫଟୋଟା ହବ। ଓହୋ। ମରା ହେଇଗଲା। ଆମେ ତ ଏଣିକି ଗପି ଦେଲେଣି, 10 ମିନିଟ୍ ହେଇଗଲା। ଇଏ ଗୋଟେ କଣ, ଆଉ ଦି ତିନିଟା ଏଠି କଣ୍ଟେଣ୍ଟ ହେଲେ ହବ। ହୁଁ, ଏବେ ଏବେ ମୁଁ କହୁଛି, ଏଇ ଗଛକୁ ନେଇ ଗୋଟେ କଣ୍ଟେଣ୍ଟ କରିଦବା। କଣ ଫାଲତୁ କଥା ସାର୍, କର ମୋ ଟାଇମ୍ ୱେଷ୍ଟ କରୁନାହାନ୍ତି। କଣ ଏ ଗଛ, ଅରଖ ଗଛ, ତା ଦେହରେ କଣ କଣ୍ଟେଣ୍ଟ ହବ? କିଏ ତାର ଠିଆ ହେଇଛି, ଆରେ, ଏଟା ତୁ ଦେଖୁଛୁ ଅରଖ ଗଛ, ମୁଁ ଦେଖୁଛୁ ଅରଖ। ତୁ ୱାଇଡ୍ ସଟ୍ ନେ, ୱାଇଡ୍ ସଟ୍ ନେ। ଗୋଟେ ଏପିସୋଡ ଆମର ଦରକାର। କେମିତି କଣ? ଦିନକୁ ପାଞ୍ଚ ସାତଟା ଏପିସୋଡ ପଡିଗଲେ ମାସକୁ ଟଙ୍କା 500 ଡଲାର ଆସୁଛି। ତସ୍କର ବାଲାଠୁ ବଳିଗଲ ଆରେ। ଟାଇମ୍ ଲାଇଟ୍ ପଳେଇବ। ସାର୍, ହଁ। ନମସ୍କାର ଦର୍ଶକ ବନ୍ଧୁ, ସର୍କଟା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଉ ଗୋଟେ ତାଜା ନ୍ୟୁଜ୍ ଆପଣମାନଙ୍କୁ ନେଇ ଆସୁଛୁ। ବର୍ତ୍ତମାନ ମୁଁ କ୍ୟାମେରା ପର୍ସନ ଦେଖାଉଛନ୍ତି ଗୋଟେ ଗଛ ଆପଣଙ୍କୁ। ଆପଣଙ୍କୁ ଅରଖ ଗଛ ଭଳି ଦେଖାଯାଇପାରେ, କିନ୍ତୁ ନାଇଁ ଆଜ୍ଞା, ଏଇଟା ଅରଖ ଗଛ ନୁହଁ। କୁହାଯାଉଛି ଏଇଟା ଗୋଟେ ଇଣ୍ଡିଆନ ଅଳେଇଚ ଗଛ, ଯୋଉ ଗଛ ବହୁ ମୂଲ୍ୟବାନ, କୋଟି କୋଟି ଟଙ୍କା ମୂଲ୍ୟ ଆକଳନ କରାଯାଉଛି। ତେଣୁ ଆମ ସହିତ ଆପଣ ଯୋଡ଼ି ହେଇ ରୁହନ୍ତୁ। ଏଇଭଳି ନୂଆ ନୂଆ ସମ୍ବାଦ, ନୂଆ ନୂଆ ନ୍ୟୁଜ୍ ନେଇ ଆମେ ଆପଣମାନଙ୍କ ପାଖକୁ ଆସୁଛୁ। ମନେ ରଖିଥାନ୍ତୁ, ସର୍କଟା ନ୍ୟୁଜ୍। ତେଣୁ ଦେଖାଯାଉ କେବେ ତଦନ୍ତ ହଉଛି ଏ ଗଛକୁ, କେବେ ଜଣା ପଡୁଛି ପ୍ରକୃତରେ ଇଣ୍ଡିଆନ ଅଳେଇଚ ଗଛ କି ନାହିଁ। ଆପଣ ହିଁ ବଡ ବଡ ନ୍ୟୁଜରେ ମିଡିଆ ବାଲାଙ୍କୁ ପାଣି ପିଆଇବେ, ବୁଝିଲ କି ନାଇଁ ସାର୍? ହଁ। ଏଇ ଯୋଉ ଭଙ୍ଗା ଘର ଗୋଟେ ଭିଡିଓ କରୁଛୁ ଏ ତାହେଲେ। ଯୋଉ ପାଲ ପଡିଛି? ହଁ। ସେଠି କଣ ନ୍ୟୁଜ୍ କରିବା? କଣ କରିବା ମାନେ, ଲେଖିଦ, ଆପଣ ତ ଏବେ ସାଙ୍ଗେ ସାଙ୍ଗେ କହିଲେ, ଭିତରେ ଯାହା ତ ବାହାରେ କିନ୍ତୁ ଅଲଗା। ଲେଖିଦବା, 100 ଫୁଟର ଅଜଗର ତା ଭିତରେ ପଡିଛି। ଆପଣ କହିଲେ ସୁ ସୁ ସାଉଣ୍ଡ ଟିକେ ପକେଇଦେବେ। ବାସ୍, ସଇଲା ଆଉ। କହିଲେ ଆସନ୍ତୁ ଆସନ୍ତୁ, ଆଉ ଡେଟ୍ କରନ୍ତୁ। ବଢିଆ କଣ୍ଟେଣ୍ଟ ହବ। ସାର୍। ବାସ୍। ଖାଲି ମଝିରେ ମଝିରେ ଖାଲି ସାପ ସାଉଣ୍ଡ ସୁ ସୁ ପକେଇଦେବେ। ସେଟା ଏଡିଟିଂ ହେଇଯିବ ତ? ଆପଣ ଖାଲି କହୁନାହାନ୍ତି, ମୁଁ ଫୁଟେଜ ନଉଛି। ରେଡି ରେଡି ରେଡି, ଫୁଟେଜ। ସାର୍, ଟିକେ ହଁ, ଆଗେ ସେଇଠୁ ସେଇଠୁ ପ୍ୟାନ୍ କରିକି ଆଣ, ସେଇଠୁ ବୁଲେଇକି ଆଣ। ସେ ଘରଟା ଆଗେ ଲୋକ ଦେଖନ୍ତୁ। ବୁଲେଇ। ବୁଲେଇଲା, ଆଇଲା। ଆକ୍ସନ। ନମସ୍କାର, ସର୍କଟା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା, ବହୁତ ଗୋଟେ ଆଶ୍ଚର୍ଯ୍ୟକର ଘଟଣା ଘଟିବାକୁ ଯାଉଛି। ଆମକୁ ଖବର ମିଳିଛି କି ଏଇ ଯେଉଁ ପାଲ ଟେକା ହେଇଥିବା ବା ପାଲ ବନ୍ଧା ହେଇଥିବା ଏଇ ଯେଉଁ ଘରଟି ଭିତରେ ଲୁଚି ରହିଛି 100 ଫୁଟ ଲମ୍ବାର ଗୋଟେ ଅଜଗର ସାପ। ଶୁଣନ୍ତୁ, ବର୍ତ୍ତମାନ ସୁ ସୁ ଶୁଭୁଛି। କ୍ୟାମେରା ସାଡୁ କରୁଛି, କ୍ୟାମେରା ସାଡୁ। ଦେଖନ୍ତୁ କେମିତି, ଦେଖନ୍ତୁ ଦେଖନ୍ତୁ, ଆପଣ ଶୁଣିପାରୁଛନ୍ତି କେମିତି ସୁ ସୁ? ଦେଖନ୍ତୁ କେମିତି, ଦେଖନ୍ତୁ ଅଜଗର ସାପର ନାଞ୍ଜ ବାଜି କେମିତି ଗଛ ହଲୁଛି ଦେଖନ୍ତୁ। ବର୍ତ୍ତମାନ ଆଉ ଅଳ୍ପ ସମୟ ଭିତରେ ଇଏ ଘର ତଦାରଖ କରାଯିବ। ଏ ଘରକୁ ଆସିବେ ବର୍ତ୍ତମାନ ପାଇଁ ଟିମ୍। ସେମାନେ ଏ ଘରର ପର୍ଦ୍ଦାଫାଶ କରିବେ, ଅଜଗର ସାପକୁ ଉଦ୍ଧାର କରିବେ। ଆମର ନିକଟସ୍ଥ ଲୋକମାନେ ବହୁତ ଭୟଭୀତ ଅଛନ୍ତି, କାରଣ 100 ଫୁଟ ଲମ୍ବର ଅଜଗର ସାପ ଶୁଣିଲା ପରେ ଲୋକମାନଙ୍କ ଭିତରେ ଗୋଟେ ଭୟ ଜାଗ୍ରତ ହେଇଛି। ଆପଣମାନେ କଣ୍ଟିନ୍ୟୁସଲି ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ଆମର ସର୍କଟା ନ୍ୟୁଜ୍ ଆପଣମାନଙ୍କୁ ସବୁବେଳେ ଅପଡେଟ୍ ଦେଇ ଚାଲିଛି। ତେଣୁ ଇଏ ନ୍ୟୁଜ୍ ଆପଣମାନେ ମୋଟେ ହାତଛଡ଼ା କରନ୍ତୁ ନାହିଁ, ଆମ ସାଙ୍ଗରେ କଣ୍ଟିନ୍ୟୁ ଲାଗି ରହିଥାନ୍ତୁ। ନମସ୍କାର। ମୋ ସହିତ କ୍ୟାମେରା ପର୍ସନ ଗୁଣ୍ଡ ଏବଂ ମୁଁ ନିତ୍ୟା। ଶୁଣିବ, ମୋ କଥା ଜମା ଶୁଣିବନି। ମତେ ଆଦୌ ଭଲ ଲାଗିବନି କଥା। ତମକୁ ଭଲ ଲାଗୁ ନ ଲାଗୁ, ତମେ ମୋ ପାଇଁ ଏତିକି କର। ମୁଁ ସେ ବୋଉଟା କହିବି, ମତେ ଏଇଟା ଭଲ ଲାଗିବ? ପ୍ଲିଜ ପ୍ଲିଜ, ମୋ ପାଇଁ କର। ମୁଁ ଚାଲ ଚାଲ ଟିକେ। ନାଇଁ, ମତେ ଭଲ ଲାଗୁନି ଏ କଥା କହିବା ପାଇଁ। ମୋର ଆଣ, ଚାଲ ଟିକେ, ପ୍ଲିଜ ଆସ ଟିକେ, ତାକୁ ଏଇ କହିବ। ଲୋକ ମୁଁ କିଛି ଜାଣିପାରୁନି। ଆସିଲ। ଲୋକ ହେଇ ବା, ଟିକେ ମୁଣ୍ଡ ଖଟାଅ। ଖଟ ମୁଣ୍ଡ ହେଲେ ହବନି ବା। ମା, ପୂଜା ସଇଲାଇ? ଆଜ୍ଞା ବାପା। ଭାରି ସଂସ୍କାରୀ ବୋଉ ମୋର। କହୁଥିଲି କଣ କି, ଥାଉ ବାପା, ତମେ ଯାହା କହିବ ମତେ ଜଣା ଅଛି। ତମର ସେଇ ଧତଳ ଭିଡିଓକୁ ମୋ ଚ୍ୟାନେଲରେ ପକେଇ ପ୍ରମୋସନ କରିବାର ନାହିଁ, ନାହିଁ, ନାହିଁ। ହଁ, ଏବେ ଯୋଉ ଭିଡ଼ିଓ ମୁଁ ପଠେଇଲି, ତିନିଟା ଭିଡ଼ିଓ, ତାକୁ ଏଡିଟ୍ କରିକିରି ଶୀଘ୍ର ଅପଲୋଡ ମାର, ଶୀଘ୍ର ଶୀଘ୍ର। ହଁ। ସାପ ସାଉଣ୍ଡ କହିବି ତ? ସାପ ସାଉଣ୍ଡ ପକେଇବ। ଗୋଟେ ଅଛି ଯୋଉ ପାଲ ଟଙ୍ଗା ହେଇଛି ଘର, ସେଠି ସାପ ସାଉଣ୍ଡ ପକେଇବ। ବାକି ରହିଲା ଗୋଟେ ସୁନା କଳସ ଫଟୋ କରିକି ସେ ଯୋଉ ଦଳଗାଡ଼ିଆ ଭିଡ଼ିଓ, ସେଠି ପକେଇବ। ବାକି ରହିଲା ଗୋଟେ ଇଣ୍ଡିଆନ ଅଳିଚ। ଇଣ୍ଡିଆନ ଅଳେଇଚ ଗଛ, ତା ଭିଡ଼ିଓ ବି ଯାଇଛି। ତିନିଟା ଭିଡ଼ିଓ ପଠେଇ ଦେଇଛୁ? ତିନିଟା। ତିନିଟା ଭିଡ଼ିଓ ବର୍ତ୍ତମାନ ପଳେଇଛି। ତାକୁ ବ୍ୟାକ୍ ଟୁ ବ୍ୟାକ୍ ଘଣ୍ଟାଏ ଘଣ୍ଟାଏ ଡିଷ୍ଟାନ୍ସରେ ପକାଅ, ହେଲା? ବାଗିକି ଦେବେ ଆଉ। ଥମଲିନ୍, ହଁ, ଥମଲିନ୍ ଟିକେ ପ୍ରଫେସନାଲ କର, ଟିକେ କାମରେ ମନ ଦିଅ। ହଁ, ମୁଁ ପେମେଣ୍ଟ ଢିଲା କରୁଛି କି? ବାସ୍ ବାସ୍ ବାସ୍, ଥମଲିନ୍ଟା ଦରକାର, କାରଣ ଥମଲିନ୍ଟା ହଉଛି କ'ଣ, ମଲାଟ। ମଲାଟ ଦେଖିଲେ ଲୋକ ବହି ଭିତରକୁ ପଶିବେ। ଆଉ ହଁ, ଆଉ କଣ୍ଟେଣ୍ଟ ମିଳିବ ନା ମତେ ଲାଗୁଛି। ପଳେଇବା। ପଳେଇବା। ହେ, ହେ। ପୋଡା ଅଙ୍ଗାର ଆଲା, ଛି ଛି, ହେ ଧର୍ମ ଦେବତା ଜଗନ୍ନାଥ, ମୁଁ କିଅଣ କଣ କରିବି? କଜିଆ ହଉଛି ମାନେ? ଆପଣଙ୍କ ଗାଁ ସରପଞ୍ଚ। କଣ? ମୁଁ ରହିବି ଏଠି କଣ? କାହିଁ ଆପଣ କାହିଁ? ଆରେ, ଏଇ ପା କଣ୍ଟେଣ୍ଟ। ଆଉ କଣ୍ଟେଣ୍ଟ କୋଉଠି ଥାଇ? ଇଏ କର। ବର୍ତ୍ତମାନ ଆଙ୍କ ଘରେ କଜିଆ ଚାଲିଛି। ସତ ମିଛ କରି ଲେଖିବା ଆଉ କଣ? ତ ମିଛ କରି ଲେଖିବା। ବର୍ତ୍ତମାନ ଅଲଗା ପ୍ରକାର ଲେଖିବା, ଅଲଗା ପ୍ରକାର ଗୋଟେ ଦେଖ। ମେନ୍ ହେଲା ଟାଇଟଲ, ଗୁମର ଖୋଲିଗଲା। ଶ୍ୱଶୁର ଭଲ ପାଇଲେ ଶାଶୁ। ଶାଶୁକୁ। ତମର ଯୋଉ ଧୁତଡ଼ା ଯୋଗ ଚ୍ୟାନେଲକୁ ମାଙ୍କର କଣ ସେଟା, ହଁ, ମମି ହାଣ୍ଡିଶାଳ, ଛି ଛି ଛି, ତମ ଭିଡିଓକୁ ପୁଣି ମୋ ଚ୍ୟାନେଲରେ ପକେଇ ପ୍ରମୋସନ କରିବି? ଛି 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 ଛି, ତମକୁ ଟିକେ ଲାଜ ଲାଗୁନି ଏମିତିଆ ଭିଡିଓ କରିକି ପକଉଛ? ସେଇଠି ବାପା, ତମେ ସେ କମେଣ୍ଟ ସବୁ ପଢୁଛ କି ନାହିଁ, ନା ପଢୁନ? ସେ କମେଣ୍ଟ ସବୁ ମୁଁ ପଢୁଛି। ଗତକାଲି ଯୋଉ ଯୋଗ ଭିଡିଓଟା ପକେଇଥିଲ, କଣ କମେଣ୍ଟ ଆସିଥିଲା ଜାଣିଛ? ଏ ଲୋକଟିକୁ ୟୁଟ୍ୟୁବ ଅଛି ବୋଲି କହିଲା କିଏ? ଆଉ ଶାଶୁ ମା ଆପଣ, ଆପଣଙ୍କୁ କଣ କହିଲେ ଜାଣିଛ? ଯେ ଏ ବୁଢୀକୁ କହୁନ ସେ ଚୁଲିରେ ପଡିକି ମରିଯାଉ। ଛି ଛି ଲୋ, ପଚା ପଇଡ ଭାସି ଯାଉଥିଲୁ ନଈ କୂଳରେ, ଗୋଟାଇ ଆଣିଲି ତତେ। ଚୁପ୍! ଆଉ ସେ ପୁରୁଣା ଢ ଚାଲୁଛି ଆରେ। ଏ ସେଗୁଡା ମତେ ଆଉ ତମେ କୁହନି। ଆଲୋ, ସେ ଯେତେବେଳେ ନୂଆ ନୂଆ କରି ଘରକୁ ଆଇଥିଲା, ନୂଆ ନୂଆ କରି ଭିଡିଓ କରୁଥିଲା, ଆଲୋ ମୁଁ ପା ସାଇ ବାଇ ସମସ୍ତଙ୍କ ପାଖକୁ ଯାଇକି, କୁଣିଆ ମୈତ୍ର ଘରକୁ ଯାଇକି ତାକୁ ସବସ୍କ୍ରାଇବର ବଢେଇଛି। ଆଉ ଆଜି ଯେମିତି ହେଇଗଲା, ମତେ କହୁଛ ପୋଡା ଅଙ୍ଗାର। ଆଲୋ ଛି ଛି, ହେ ଧର୍ମ ଦେବତା ଜଗନ୍ନାଥ, ମୁଁ କିଅଣ କରିବି? ଏ ମତେ ଉଠେଇ ନିଅ ମାନେ, ନା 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 ନା, ମତେ ନାଇଁ, ତାକୁ ଉଠେଇ ନିଅ, ଉଠେଇ ନିଅ ତାକୁ। କହୁଛି ମତେ ପୋଡା ଅଙ୍ଗାର। ଆରେ ହୋ। ହେଇଟି ବୋଉ, ତମେ ଯଦି ମୋ ପାଇଁ ଏତେ ଗୋଡ ତଳେ ପଡିଥିଲ, ହାତ ତଳେ ପଡିଥିଲ, ତମର କାଇଁ ଭିଉ ସବସ୍କ୍ରାଇବର ଟା ଯାଉନି ବା? ବୋଉମା, ଦାଣ୍ଡ ଦୁଆରେ ଏମିତି କଣ ଶାଶୁ ବୋଉର କଳି ହେଲେ କଣ ଦାଣ୍ଡକୁ ସୁନ୍ଦର ଦେଖାଯିବ? ଆମେ ଇଏ ଶେଷ ସମୟରେ କଣ ଆମେ କଣ କହୁଛୁ? ଆମକୁ ରାନ୍ଧି ବାଢି ଆଣିବା ପାଖରେ ଥୁଅ, ନା ରାତି ପାଇଲେ ଆମର ସେବା କର, ନା କୋଉଠି ଚା ଟିକେ ବିସ୍କୁଟ ଆଣିବା ପାଖରେ ପାଟିରେ ଦିଅ ବୋଲି ଆମେ କଥା କହୁଛୁ? ଆମେ ବୁଢା ବୁଢୀ ଟିକେ ଶେଷ ସମୟରେ ଟିକେ ଚ୍ୟାନେଲଟା ଖୋଲିଛୁ। ଆମ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ ଆଉ ଟିକେ କଣ ହେଇଯୋଉ କଣ ପ୍ରମୋସନ ଟିକେ କରିଦବୁ, ଆଉ ଟିକେ ହଁ, ଟିକେ ଲାଇକ୍ କରି ସବସ୍କ୍ରାଇବ ଟିକେ ମାରିଦେଲେ ଏଟା ହେଇଯାନ୍ତା। କଣ ତମର ସେଇ କଥାଟା ଜିଦିଆ ଧରୁଛ? ହେ ଶଳା, ତମର ଏ ଚ୍ୟାନେଲ ଚକରରେ ମୋର ଶଳା 12ଟା ଚ୍ୟାନେଲ ମାଡ଼ ଖାଇଛି। ଶଳା, ମୁଁ ତ ପର ଚ୍ୟାନେଲ ରଜା। ହାଁ? ମୁଁ କାହିଁ ତମ ଟେନସନ ନେବି? ହାଁ? ହାଁ, ବସ୍, ବସ୍। ଯଦି ବାପା ବୋଉ ନିଜ ଗୋଡରେ ଯଦି ଛିଡା ନ, ନିଜ ଗୋଡରେ ତ ତୁମେ ଛିଡା ହେଇଛ। ମୋ କହିବାର ମାନେ ହଉଛି କଣ କହିଲ ବାପା ବୋଉ, ତୁମେ ଯଦି ନିଜ ବାହୁବଳରେ ଚ୍ୟାନେଲଟିକୁ ନ ଚଲେଇ ପାରୁଛ, ତାହେଲେ ପରମାନେଣ୍ଟ ଡିଲେଟ୍ ମାର। I don't care, ମୋର କିଛି ବି କେୟାର ନାହିଁ। ଦେଖିଲା କେମିତି ମତେ କହିଦେଇ ଗଲା କଳା ଅଙ୍ଗାର। ହେ, କାନ୍ଦନି ବା, ଆଉ କାନ୍ଦିଲେ ଲାଭ କଣ? ଏ ତ ଆପଣା ସୁନା ଆମର ଭେଣ୍ଡି। ଚାଲ, ଘରୁ ଚାଲ। ଦେଖିଲୁ, ମନା କରୁଛି ବୋଉ କିଛି କହନା, କେମିତି କଣ ମୋ ଉପରେ ଜବାବ ଦେଇଗଲା ଦେଖିଲୁ। ଚାଲ। ଆଜ୍ଞା ଆଜ୍ଞା, ଟିକେ ରହିବେ, ଟିକେ ରହିବେ, ଟିକେ ରହିବେ। କଣ? କଣ କହିବି, କଣ ଚାଲିଥିଲା ଆପଣଙ୍କ ଘର ଆଗରେ? କାହିଁକି ଆପଣ ମାନେ ଦୁଃଖରେ ମିୟମର? କଣ ହେଇଛି ଆପଣଙ୍କର? କୁହନ୍ତୁ, କ୍ଲିୟର କୁହନ୍ତୁ, ମିଡିଆକୁ କିଛି ଲୁଚାନ୍ତୁ ନାହିଁ, କୁହନ୍ତୁ। ନାଇଁ ଆଜ୍ଞା, ସେମିତି କିଛି ନୁହଁ। ଆମ ଏଟା ବ୍ୟକ୍ତିଗତ ଘରର କଳି କଥା। ଏଟା କହିବା ପରିପ୍ରକାଶ କରିବା ଭଲ ହବ? ତମେ ପାଟି ବନ୍ଦ କର, ମୁଁ କହିବି। ଏ? ଦୁନିଆ କଥା କହିଲା, ମତେ ଗାଳି କଲା। ଜୋର ଜୋରେ କାନ୍ଦ, ଜୋରେ କାନ୍ଦ। ଦର୍ଶକ ବନ୍ଧୁ, ଦର୍ଶକ ବନ୍ଧୁ, ଦର୍ଶକ ବନ୍ଧୁ, ଦେଖୁଛନ୍ତି, ମୁଁ ବର୍ତ୍ତମାନ କହିବାକୁ ଚାହିଁବି, ପୀଡ଼ିତ ବର୍ତ୍ତମାନ ସବୁ କଥା ଖୋଲିକି କହିପାରୁନାହାନ୍ତି, କୁହନ୍ତୁ। ନାଇଁ, ସେମିତି କିଛି ନାହିଁ। କଣ କିଛି ନାହିଁ? ସିଏ କିଛି ଜାଣନ୍ତି। ଆଡେ ଆଡେ, ମୁଁ କହୁଛି, ମୋ ବୋଉ ମତେ ମାରୁଛି, ମତେ ଗାଳି କରୁଛି। ନା, ତମେ କିଛି ଜାଣ, ମୁଁ କହିବାକୁ ଦିଅ ମତେ। ଘରୁ ତଡ଼ି ଦଉଛି, ରାତିରେ କୁକୁର ସହିତ ଶୋଉଛୁ। ଶୁଣୁଥିଲେ, ଶୁଣୁଥିଲେ, ଆପଣମାନେ ଶୁଣୁଥିଲେ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଆଖିରେ ଲୁହ, ଛାତିରେ କୋହ, ବର୍ତ୍ତମାନ ପଥର ଭଳି ବୋଝ ହେଇଛି ଶାଶୁ ମୁଣ୍ଡରେ ବୋହୁ। ଶାଶୁ ଆଉ ସହି ପାରୁନାହାନ୍ତି। ବୋହୁ ତାଙ୍କୁ ବହୁତ ମାଡ଼ ମାରୁଛି, କାମୁଡି ଦେଇଛି ମଧ୍ୟ। ସାର୍, ଚିହ୍ନ ଚିହ୍ନ ଚିହ୍ନ। ଗୋଟେ ଦାଗ କରିଦବା ଏଠି। ହେଇ ବା ହେଇ। ଏ ଏ ଏଇଠି ଗୋଟେ ନାଲା ଦାଗ। କ୍ଲୋଜ ଟା ନେଇଯାଅ। ଏ ଆଚ୍ଛା। ସାର୍, ଆମେ ତ ନାଲିଆ ଚିହ୍ନ ମାରିଦେବୁ। କାମୁଡି। ବାସ୍ ବାସ୍, ସେଇ ଦେଖୁଥିଲେ ବର୍ତ୍ତମାନ TRP ତ। ଖୋଲିକି କହୁଛନ୍ତି ତାଙ୍କ ବୋହୁ ତାଙ୍କୁ କାମୁଡୁଛି। ଚିନ୍ତା କରନ୍ତୁ ଆଜିକାଲି ତାଙ୍କ ବୋହୁ ପାଗଳା ହେଇଯାଇଛି। ହଁ, ଚିନ୍ତା କରନ୍ତୁ, ବର୍ତ୍ତମାନ ଶାଶୁକୁ ଯଦି ବୋହୁ କାମୁଡିବ ତାହେଲେ ଧର୍ମ ରହିବ? କଣ କରୁଛି ପ୍ରଶାସନ? କଣ କରୁଛି? କେବେ ମିଳିବ ଆମକୁ ନ୍ୟାୟ? ମୁଁ ଆପଣଙ୍କ ମାଧ୍ୟମରେ ପଚାରିବାକୁ ଚାହୁଁଛି, କେବେ ମିଳିବ ଆମକୁ ନ୍ୟାୟ? କେବେ ମିଳିବ କୁହନ୍ତୁ। ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ମିଡିଆ ଆପଣଙ୍କ ସାଙ୍ଗରେ ଅଛି। ମିଡିଆ ଆପଣଙ୍କ ଆଗରେ ସେମିତି ସେମିତି ଘଟିନି ଆଜ୍ଞା। କିଛି ଘଟିନି? ନା, ସେମିତି ଏତେ କିଛି ହେଇନି। କାଇଁ ଆପଣ ଏମିତି ହାଇଲାଇଟ୍ କରୁଛନ୍ତି? ଆପଣ ଡରୁଛନ୍ତି କାହିଁକି? ଆପଣଙ୍କ ମୁହଁକୁ ଆମେ ବ୍ଲର କରିଦେବୁ, ଆପଣଙ୍କ ମୁହଁ ଦେଖାଯିବ। ଜଣା କଥା ପଡିବ। ହବ। ତମ ରାମ କି ଦାମ ସାମ କେହି ଜାଣିବେ। ଭାରି ଡରୁଛନ୍ତି ତାଙ୍କ ବୋହୁକୁ। ଯୋଉଠି ଭୁଲ ଭାଲ ହବ, ହେଲା, ଶୁଣ। ହଁ, ଆମେ ଅଛୁ। ଆମେ ଅଛୁ। ଯୋଉଠି ଭୁଲ ଭାଲ ହବ, ଟୁ ପକେଇବୁ। ହଁ, ଯୋଉଠି ରୁହ ଟୁ ଆମର ପକେଇବୁ। ଟୁ ଅଛି, ଆମେ ଟୁ ପକେଇବୁ। ଆରେ, ଏମିତି ନହେଲେ କେତେ ବୋହୁ ଏମିତି ବାହାରେ ଯାଇକି, ବାହାର ଫାହାର ବୁଲିକି, ମାଲ ଫାଲ ପିଇକି ବେଶୀ ନଷ୍ଟ ହେଇଗଲାଣି। ଆଉ ଆମେ ମିଡିଆ ବାଲା ସାଇଜ କରୁଛୁ ନା, ଆଉ କିଏ? ସେ ଆମେ ସତକୁ ମିଛ, ମିଛକୁ ସତ। ଯେତିକି କହିଲେ ଯଥେଷ୍ଟ। ଆମେ ଗୋଟେ ବିଷୟ ହେଇଗଲା। ଆଉ ତାଙ୍କ ବୋହୁର ଯଦି ନେଇଛି ତମ ଘରେ ଆଉ କିଛି ଗଣ୍ଡଗୋଳ ହୁଏ, ମୋ ନମ୍ବର ଫୋନ କର। ଏ, ଆମେ ରହିଗଲେ କଣ ଅସୁବିଧା? ଆମେ ଏଠି ରହିଗଲେ ଭଲ। ନାଇଁ, ସେମିତି କିଛି ନା, ଆପଣ ଶୁଣ, ଆପଣଙ୍କର ବି ଟିଆରପି ତମେ ରୁହ, ତମେ ରୁହ, ଆମ ମୋ ଭିଡିଓ କରିବ, ତମେ ରୁହ। କଥା କଣ, ନ୍ୟୁଜ ଟା ବାଜିଲେ ତମେ ହାଇଲାଇଟ୍ ହେଲା। Automatic। ତମ ୟୁଟ୍ୟୁବ ହାଇଲାଇଟ୍ ହେଲା, ଆମର ନ୍ୟୁଜ ମିଳିଲା। ଆମେ କଣ ଖାଲି 2 ମୁଠା ଖାଇବୁ, ଭାତ ଟିକେ, ଡାଲି ଟିକେ ନା। ସମସ୍ତେ ଚଳିବା ଆଉ କଣ? ଚଳିବା। ହେଲା, ଚାଲ ଘରକୁ ଚାଲ। ତମେ ଘରକୁ ଆମେ ଏଠି ଦୁଆର ମୁହଁରେ ଅଛୁ। ଆମେ ବି ଆପଣ ଆମେ ଆଉ ଟିକେ ଦେଖୁଛୁ କିଛି। କିଛି ଆପଣଙ୍କ ଘର ଫୁଟେଜ ଯିବ। ଘର ଫୁଟେଜ ଟା ନଉଛୁ। ଘର ଘର footage। ଫୁଟେଜ ଟା ନଉଛୁ। ଆଉ ଗୋଟେ ଫଟୋ ନେଇଯିବୁ, ଥମ୍ବନେଲ ଫଟୋ। ଥମ୍ବନେଲ, ଥମ୍ବନେଲ ପାଇଁ। ଟିକେ କାନ୍ଦ, କାନ୍ଦ ମୁଣ୍ଡେ କର। ଟିକେ କାନ୍ଦ, ମୁଣ୍ଡେ କର। ହଁ, କାନ୍ଦ ମୁଣ୍ଡେ କର। ହଁ, ସେ ହାତଟା ଉଠନ୍ତୁ। ହାତ, ହାତ, ହାତ ଉଠୁ। ସାଙ୍ଗେ ସେ ବୋହୁକୁ ଯୋଡ଼ି ଦେବା ରାତିରେ। ବାସ୍, ସଇଲା। ଟିକେ ହାତ ଉଠନ୍ତୁ, ହାତ ଉଠନ୍ତୁ, ହାତ ଉଠନ୍ତୁ। ଏଇପଟେ, ଏଇପଟେ। ବାସ୍ ବାସ୍, ହେଇଗଲା। ଆଙ୍କର ଫଟୋ। ପୁରା ବିଦାରି ହେଇ କାନ୍ଦ, ବିଦାରି। ସାଉଣ୍ଡ ଆସିବନି, ଫଟୋର ସାଉଣ୍ଡ ଆସିବନି, ଖାଲି ହଁ ଗୋଟେ ବଡ ବେଙ୍ଗା ପାଟି କର। ବାସ୍ ବାସ୍, ନେଇଯାଅ, ନେଇଯାଅ ଫଟୋ। ଗୋଟେ ମାଇକ୍ରୋଫୋନ ତ ପାଟିରେ ପୁରେଇ ଦଉନୁ। ଆ ବାସ୍, ଆ ରେଡି। ହେଲା। ଏଇ ଥମ୍ବନେଲ ଟା ଦେଇଦବା। ଟିକେ ଏମିତି କରିଦେଲ, ପୋଷ୍ଟ ଦେଉନ ଖାଲି ଟିକେ। ସେଇ ଠିକ ଅଛି, ସେଇ ସେତିକି କହିଲେ। ନା, ଚିହ୍ନଟା, ଚିହ୍ନଟା ତ ଚିହ୍ନଟା ଗୋଟେ ବଡ କରି ପକେଇ ଦେଇଗଲା ପରେ ସେ ନାଲି ଚିହ୍ନ କରିବ ତ ହେଇଯିବ। ଚିହ୍ନଟା ଥମ୍ବନେଲ ରହିବ। ସେଇଟା ମେନ୍ ନା ଆମର। ଆମେ କଣ ନ୍ୟୁଜ ଦେଖୁଛୁ, ଆପଣ ଆପଣ ଭଲ। ଆପଣ ଜାଣନ୍ତୁ, କିଛି ନାହିଁ, ଭାତ ଟିକେ ଡାଲି ଟିକେ କରିଦେବ। ଏ, ମୁଁ ସେଇ କଥା ପଚାରୁଥିଲି, ଖରାବେଳେ ପଖାଳ ଖାଇବ ତ? ନା ମ, ଆମର କିନ୍ତୁ ଯାହା ଦବ ଆମେ ଖାଇବୁ। କରିବ, ଚଳିବ। ଆମେ ଆଉ ଗୋଟେ ଦିନ ନ୍ୟୁଜ କଭର କରିବା। ହଁ, ମୁଁ ମାଛ ଟିକେ ଭାଜିଥିବ। ଏ ଏଇ ସେଠି କୁକୁର ଶୋଇଛି। ଆ, କୁକୁର କି ନ୍ୟୁଜ? ତମେ କାଇଁ ଏଠି ଆଉ ଠିଆ ହେଲ? ଜାଣ, ମାଛ ନେଇକି ଆସ, ସେମାନେ ଖାଇବେ। ହଁ। କାହିଁ ଗୋଟେ ସେମିତି ହଉଛ ବା? ମୁଁ ମମି ହାଣ୍ଡି ସାରା ଆଜି ପକେଇବି। ଯା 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 ଯା, ଟିକେ ନେଇକି ଆସ। ସେଇଠି ସେଠି କଣ ଗୋଟେ ଟିଆଡା ଶୋ ଅଛି। ହଁ, ସେଇଠି ବସ। କଣ ହେଲା? ପେପର ଦେଖ, ଦେଖ, ତମ ବୋଉ ବାପା ନ୍ୟୁଜ ବାଲାଙ୍କୁ ଡାକିକି କେମିତି ଆଖେଡା ଜମେଇଛନ୍ତି ହେଇଠି। ତମେ ତ ନିଜେ ଥିଲ, ତମେ ସେଇ ଜାଗାରେ ନିଜେ ଥିଲ ଟି। ହଁ। ମୁଁ ତମ ବୋଉଙ୍କୁ କେତେବେଳେ କାମୁଡିଲି? ନାଇଁ ନାଇଁ, କେତେବେଳେ କାମୁଡିଲି ତମେ କୁହ। ଏ ଛଡା, ବୋଉ କଥା ଛାଡ, ବାପା ଏମିତି କଲା ମୋର କାଇଁ ବିଶ୍ୱାସ ହଉନି। ହେଁ, ତମର ବିଶ୍ୱାସ ହଉନି? ତମର ଜମା ବି ତ ବିଶ୍ୱାସ ହଉନି? ତମର ଉତ୍ତମ ପୁଅ ନା ତାଙ୍କର? ହେଇଟି ଶୁଣ, କଣ ପାଇଁ ଏ କଥା କରିଛନ୍ତି। ମୁଁ ଯୋଉ ସେଦିନ ତାଙ୍କର ପ୍ରମୋସନ ପାଇଁ ମନା କରିଦେଲି, ସେ ସେଥିପାଇଁ ମିଡିଆ ବାଲାକୁ ଡକେଇକି ଏତିକି କୀର୍ତ୍ତିକାରନାମା କରିଛନ୍ତି, ଆମକୁ ବ୍ଲେମ କରିଛନ୍ତି, ବ୍ଲେମ। ଏ ହେ। ଆରେ, ଆପଣ ଯୋଉ ନ୍ୟୁଜ ଟା କରିଥିଲେ, ମତେ ଲାଗୁଛି ବୋହୁ ପାଖରେ ସେ ଭିଡିଓ ଟା ପଡିଯାଇଛି। ଆଙ୍କର ବର୍ତ୍ତମାନ ଲଗେଇଦେବା। ବର୍ତ୍ତମାନ ଝଗଡ଼ା ତ ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ଆଙ୍କୁ ଦବା କଣ କହିଲୁ, ଶାଶୁ ଶ୍ୱଶୁରଙ୍କ ବିରୁଦ୍ଧରେ ଇଏ କୁହନ୍ତୁ। ଇଏ କହିଲେ ଦିଟା ଗୋଟେ ଏପିସୋଡ ବାହାରିଗଲା, ତାପରେ ଶାଶୁ ଶ୍ୱଶୁରଙ୍କୁ ଦେଖିବା କାଇଦା କରିକି ବୃଦ୍ଧାଶ୍ରମ ପଠେଇବା। ଯେତେ ଦିନ ଆଙ୍କ କଳି ଚାଲିଥିବ, ସେତେ ଦିନ ଆମର ଭିଉ ଚାଲିଥିବ, ଟିଆରପି। ଯିବା, ଯିବା। ତମ ବାପା ବୋଉଙ୍କର ପ୍ରମୋସନ ପାଇଁ ମନା କରିଦେଲେ ସେ। ବୁଲନ୍ତୁ, ବୁଲନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଶର୍କରା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଯୋଉ ପରିବାରର ଘଟଣା ପ୍ରଥମେ କୌଣସି ମିଡିଆ ଜାଣିନଥିଲା, ପ୍ରଥମେ ଶର୍କରା ନ୍ୟୁଜ ଲୋକଲୋଚନକୁ ଆଣିଥିଲା। ସମ୍ବର କାଟିଦେବୁ। ଯୋଉ ଶର୍କରା ନ୍ୟୁଜ ପ୍ରଥମେ ଏଇ ଘରର ଘଟଣାକୁ ପର୍ଦ୍ଦାଫାଶ କରିଥିଲା, ଆମେ ଆସି ପହଞ୍ଚି ଯାଇଛୁ ସେଇ ଘରେ। ସେଇ ବୋହୂ ଏଠି ଠିଆ ହେଇଛନ୍ତି, ଯିଏକି ଶାଶୁକୁ ସାପ ଭଳି କାମୁଡିଥିଲେ। ଲୋକ କାକୁଡି କାମୁଡି ଖାଆନ୍ତି, ଲୋକ ଆପୁଲ କାମୁଡି ଖାଆନ୍ତି, ଇଏ ଶାଶୁକୁ କାମୁଡି ଖାଇଥିବା ସେଇ ବୋହୂ ବର୍ତ୍ତମାନ କଣ ଆଜ୍ଞା ଇଆଡ଼େ ଦିଅନ୍ତୁ। ବର୍ତ୍ତମାନ ଇଆଡ଼େ ମାଇକି ଦିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ, ବହୁ ପ୍ରତିକ୍ରିୟା ରଖୁଛନ୍ତି। ଶାଶୁ କହୁଥିଲେ ଆପଣ ତାଙ୍କୁ କାମୁଡିଛନ୍ତି, କଣ କହିବେ? ଆଜ୍ଞା, ମୋ ଶାଶୁ ଯୋଉ ଆରୋପ ଲଗେଇଛନ୍ତି ସେ ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। ମୁଁ ତାଙ୍କୁ କାମୁଡିନି। ଆହୁରି ସିଏ ମୋ ଉପରେ କିରୋସିନ ଢାଳିକି ମତେ ମାରିଦବାର ଚେଷ୍ଟା କରିଥିଲେ। ଦଉଛି ଆଉ। କେତେବେଳେ କେତେବେଳେ? ଆଡେ କୁହନ୍ତୁ, ଆଡେ କୁହନ୍ତୁ। କ୍ୟାମେରା, ନା ନା, କ୍ୟାମେରା। ମୁଁ ସ୍ୱାମୀଙ୍କୁ ଟିକେ କହୁଥିଲି, ହଁ। ଶୁଣୁଥିଲେ, ବର୍ତ୍ତମାନ ପୀଡ଼ିତା ନିଜେ କହୁଛନ୍ତି ଯେ ଶାଶୁକୁ ସିଏ କାମୁଡି ନାହାନ୍ତି, ଓଲଟି ଶାଶୁ ତାଙ୍କ ଉପରେ କିରାସିନ ତେଲ ଢାଳି ତାଙ୍କୁ ପୋଡ଼ି ଦେବାକୁ ଚେଷ୍ଟା କରୁଥିଲେ। ଏବଂ ତାଙ୍କ ଶ୍ୱଶୁର ତାଙ୍କ ଉପରେ ଯୋଉ ଆରୋପ ଲଗେଇଛନ୍ତି, ମୁଁ ପଚାରିବି କଣ ଆପଣଙ୍କ ଶ୍ୱଶୁର ଯୋଉ ଆରୋପ ଲଗେଇ ସେ ବି ସବୁ ମିଥ୍ୟା। ମୋ ଶ୍ୱଶୁର ମୁଁ ଶୋଇଥିବା ଅବସ୍ଥାରେ ମୋ ରୁମ ରେ ପଶିକି ଯୋଉ କଳା କାରନାମା କରିଛନ୍ତି, କୁହନ୍ତୁନି କୁହନ୍ତୁନି। ବାପା କେତେବେଳେ ଗଲା? ବାପା କେତେବେଳେ ଗଲା? କାନ୍ଦିଲା ଟାଇମରେ ଗୋଟେ କ୍ଲୋଜ ନା, କ୍ଲୋଜ ଗୋଟେ, କ୍ଲୋଜ। ଥାଉ ଥାଉ। କଣ କଣ କରିବ କଣ? ବଢିଆ। ବାପା କେତେବେଳେ ଗଲା? କଣ ହେଲା? ବଢିଆ। କଣ କଣ? ବଢିଆ ଟ୍ୟାକ୍ ଲାଇନ୍। କଣ? ଶ୍ୱଶୁର ବୋହୂ ଘରେ ବସି ଗୋଡ କଟା ସଜେଇ କହିଦଉନା। ଖଟ ଗୋଡ଼ ଭାଙ୍ଗିଦେଲା। ଏଟା ବଢିଆ ଲାଇନଟା ହବ। ରେଡି ରେଡି, ରୁହ। ତମେ କାନ୍ଦ, ତମେ ଟିକେ ଚୁପ୍ ରୁହ। ତମେ ଦେବନି, ତମର କିଛି ଅସୁବିଧା ହବନି। ତମ ତମ ମୁହଁ ବ୍ଲର ହେଇଯିବ। ନା, ମୁଁ ତ ଭାବୁଛି ଆଡୁ ସାଡୁ ଯୋଉ କଣ୍ଟେଣ୍ଟ ନେଇ କାଟିକି ପକଉ, ସେଗୁଡା ପକେଇବାକୁ ପଡିବନି। ନା, ନା, ଏଇ ଲୋକ ଜାଣିଲେ ତମ ୟୁଟ୍ୟୁବ ଚ୍ୟାନେଲ ହାଇଲାଇଟ୍ ହେଲା। ହଁ। ନା ନା, ମୁଁ ତମେ ଭାବୁଛି ଏ ସବୁ ଯାକ ସତ କଥା, ଏ ମିଛ କଥା କହୁଛି। ଚଳିବ, ମିଛ କଥା। ତମ ମୁହଁ ଦେଖାଯିବନି, ତମ ମୁହଁ ବ୍ଲର। ବ୍ଲର କରିଦବନି। ଦେଖନ୍ତୁ କେଡ଼େ ବଡ଼ କଥା। ତମେ କାନ୍ଦ। ଆଜ୍ଞା, ପାହାଡ଼ ଠାରୁ ବି ବଡ଼ କଥା ବର୍ତ୍ତମାନ କହିଛନ୍ତି ବୋହୂ ଯେ କି ଶ୍ୱଶୁର ତାଙ୍କ ରୁମରେ ପଶି ବୋହୂ ଶୋଇଥିଲା ବେଳେ ଭାଙ୍ଗି ଦେଇଛନ୍ତି ଖଟ ଗୋଡ଼। ଆପଣ ଚିନ୍ତା କରନ୍ତୁ ବର୍ତ୍ତମାନ କୋଉ ପ୍ରକାର କାଣ୍ଡ କାରଖାନା ଘଟୁଛି, ବର୍ତ୍ତମାନ କୋଉ ପ୍ରକାର ସମାଜରେ ଘଟଣା ଘଟୁଛି, କେତେ ନିନ୍ଦନୀୟ କଥା। ବର୍ତ୍ତମାନ ଆମେ ଆପଣମାନଙ୍କୁ ସିଧାସଳଖ ଦେଖାଉଛୁ। କେବେ ମିଳିବ ଏ ବୋହୂକୁ ନ୍ୟାୟ? କେବେ ମିଳିବ ଏ ବୋହୂକୁ? ପ୍ରକୃତରେ ପ୍ରଶାସନ କ'ଣ କରୁଛି? କ'ଣ ପାଇଁ ଏଭଳିଆ ଘଟଣା ସବୁ ଘଟୁଛି? କିଏ ଏଥିପାଇଁ ଦାୟୀ? ଆପଣମାନେ କୁହନ୍ତୁ, ଆମ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କିଏ ଏଥିପାଇଁ ଦାୟୀ, କିଏ ଏଥିପାଇଁ ଦାୟୀ। ରହୁଛୁ ଆମ କ୍ୟାମେରା ପର୍ସନ ଗୁଣ୍ଡ ସହିତ ମୁଁ ନିତିଆ, ନମସ୍କାର। ଆଚ୍ଛା ପ୍ରିୟତମା, କଣ? ତମେ ଯୋଉ ବାପା ବୋଉ ନାଁରେ ମିଛ କଥା କହିଲ, କଣ ଠିକ କଲ? ଆଉ ତମ ବୋଉ ଯୋଉ ମୋ ନାଁରେ ମିଛ କଥା କହିଲେ, ସେ କଣ ଠିକ କଲେ? ହୟ, ସକାଳ ମୋର 100ଟା କଲ ଆସିସାରିଲାଣି ମୋ ଘରୁ। ଆଉ ମୁଁ ତାଙ୍କୁ କଣ ଜବାବ ଦେବି ଏବେ କୁହ? କହୁଛନ୍ତି ଛୋଟବେଳେ ତ କାମୁଡୁଥିଲୁ କାମୁଡୁଥିଲୁ, ଏବେ ବଡ ହେଲା ପରେ ଶାଶୁଟାକୁ କାମୁଡି ଦେଲୁ। କଣ ଜବାବ ଦେବି କୁହ? ଆଚ୍ଛା, ତମେ କଣ ସତରେ ଛୁଆ ବେଳେ କାମୁଡ? ଏ ମା, କଣ ଇଏ ମୋବାଇଲରେ ଏ ଯୋଉ ବାଇଟ ଦେଇଛ, ଇଏ କଣ ଏଇ ସବୁ? ଆଉ ତମେ ମୋ ନାଁରେ ଯୋଉ ବାଇଟି ଦେଇଥିଲ, ସେ ସବୁ କଣ କରୁଥିଲ? ନାଇଁ ନାଇଁ, ଏଇ ଯୋଉ ଘୃଣ୍ୟ ମାନସିକତା, ଏଇ ଯୋଉ ନିନ୍ଦନୀୟ କଥା କିଛି କହିଛ। ଆଚ୍ଛା, କୋଉ ଦିନ ଶ୍ୱଶୁର ବୋହୂ ମୁଁ ଜଣେ ବାପ ସମାନ ତମ ପ୍ରତି? ମୁଁ ତମ ରୁମ କୁ ପଶିଥିଲି, ତମ ବେଡରୁମ କୁ? ଆଚ୍ଛା, ବୋଉଙ୍କୁ ମୁଁ କେତେ ଥର କାମୁଡିଥିଲି ଯେ ବୋଉ ମିଥ୍ୟା ଅଭିଯୋଗ ମୋ ନାଁରେ ଲଗେଇଛନ୍ତି, କୁହ? ଆମେ ଉଠ କହିଲ, ତୋ ଜିଭ ଛିଣ୍ଡି ଗଲାଣି? ଶ୍ୱଶୁରଟା ନାଁରେ ଏମିତି କହୁଛୁ? ଦେବତୁଲ୍ୟ ଲୋକ ସେ। ତ ତୋ ବୋପା ତତେ କଣ ଶିଖେଇଛୁ ନା ତୁ ଏମିତି ହଉଛୁ? ତମ ମୁହଁ ପୋଡି ଯାଉନି? ମୋ ନାଁରେ ଯୋଉ ମିଥ୍ୟା ଅଭିଯୋଗ ଲଗେଇଲ, ତମ ଚୁଟି ଉପୁଡି ଯାଉନି? ତମ ବାଳ ଉପୁଡି ଯାଉନି? ତମ ସବୁ ଉପୁଡି ଯାଉନି? ଛି ଛି ଛି, ତୋ ବୋପା ତତେ ଇଏ ଶିକ୍ଷା ଦେଇଛି? ଆଉ ତମ ବୋପା ତମକୁ ଏଇଆ ଶିକ୍ଷା ଦେଇଥିଲା, ମୋ ନାଁରେ ଏମିତି ମିଥ୍ୟା ଅଭିଯୋଗ ଲଗେଇବା ପାଇଁ? ତମକୁ କେତେ ଥର କାମୁଡିଥିଲି ମତେ କୁହ? ହଜାର ହଜାର ଫଲୋଅର ତମର, ତମେ ମୋ ନାଁରେ କହୁଛ। ମୁଁ କାହାକୁ କେତେ କମେଣ୍ଟରେ ଆନ୍ସର ଦେବି? ମତେ କହୁଛ ଶାଶୁରକୁ ତୁ କାମୁଡି ପକଉଛୁ, ତୁ କଣ କୁକୁର, ତୁ କଣ ବିଲୁଆ, ତୁ କଣ ବିଲେଇ, ସବୁ ତୁ ପା ବିଲେଇ, ମୁଁ ବିଲେଇ, ତମେ ଏ କୁକୁର। ଏ ଶୁଣ, ଥାଉ, କଳି କରିବା ଆଦୌ ଠିକ ନୁହଁ। ଆମେ ବର୍ତ୍ତମାନ ଏଇ ଘର କଥା ଆମର ଏଇଠି ସମାଧାନ କରିବା। ହୁଏତ ଆଜିଠାରୁ ଏ ଘରେ ଆମେ ରହିବା, ନଚେତ ସିଏ ରହିବେ। ମୁଁ କାହିଁ ଯିବି? ନାଇଁ, ମୁଁ କାହିଁକି ଯିବି? ତମେ ଦି ଜଣ ଆଗ ପଳାଅ। ହାଁ, କେତେ ଟ୍ରେନ ଲାଇନ ପଡିଛି, କେତେ ଗଛ ମୂଳ ପଡିଛି, ବୃଦ୍ଧାଶ୍ରମ ପଡିଛି, ଯାଉନ, ପଳଉନ ଦି ଜଣ ଆଗ। ଆଲା ଆଲା ପା ମଉନ ମୁହିଁ, ବୋପା ଘରୁ କଣ ଆଣିଥିଲୁ ଯୌତୁକ ନା କଣ ଏ ଜାଗାଟାକୁ? ଆଉ ତମେ କଣ ବୋପା ଘରୁ ଆଣିଥିଲ ନା କଣ? ଦେଖୁଛ ସେ କେମିତି କଥାବାର୍ତ୍ତା କରୁଛେ? ହାଁ, ଅନେଇଲୁ, ବାଡେଇ ପକେଇବି ଯଦି ବେଶୀ ବାଡେଇବ? ନାଇଁ ନାଇଁ, କେହି ବାଡେଇଲ କି? ନାଇଁ ନାଇଁ, ଆସ ବାଡେଇବ, ଆସୁନ, ଆସ ବାଡେଇବ। ଚୁପଚାପ ଶୁଣ। କହିଲେ ଘର ଛାଡି ପଳାଅ। କଳି ଆଉ କରିବା ଦରକାର ନାହିଁ। ଇଏ ଘର ଦ୍ୱାର ମୁଁ କରିଥିଲି ମୋ ପାଇଁ ନୁହଁ, ଇଏ ଘର ଦ୍ୱାର କରିଥିଲି ମୋ ପୁଅ ପାଇଁ। ସିଏ ପୁଅ ବୋହୂ ତାଙ୍କର ଭଲରେ ରହନ୍ତୁ, ସିଏ ସୁଖରେ ତାଙ୍କର ଇଏ ସଂସାର କାଟନ୍ତୁ। ଆଜିଠାରୁ ଆମେ ଆଉ ତାଙ୍କ ସାଙ୍ଗରେ କଳି ଉଝଟ କରିବାଟା ଆଉ ଠିକ ଲାଗୁନି। ଆମେ ଚାଲ, ଏଇ ମୁହୂର୍ତ୍ତରେ ଆମେ ଯିବା, ବୃଦ୍ଧାଶ୍ରମରେ ଯାଇ ରହିଯିବା। ଆସ ମୋର ଆଣ, ତମେ ଆସିଲ, ଆସ। ଆରେ, ହଁ। ମାନିଗଲି ତମକୁ। କଣ? ତମେ ମଣିଷ ନୁହଁ, ମହା ମଣିଷ। ଏମିତି ନଗେଇଲ ପଳେ ସାରେ। ଆଉ ଏଠି କାହିଁ ରହି, ଆମ କାମ ସଇଲା। କଣ୍ଟେଣ୍ଟ ତ ସବୁ ଶେଷ। ଇଏ ଛାଡିକି ବୁଦ୍ଧ ଆଶ୍ରମ ଗଲେ ମାନେ ଆଉ ଏଠୁ କଣ ବାଳ ମିଳିବ? ପଳେଇବା ଆଉ ଆଉ ଗୋଟେ ଜାଗା ଦେଖି। ଏଠି ପୁଣି ଆହୁରି ଚାରିଟା ଏପିସୋଡ ବାହାରିବ। ଆହୁରି ଚାରିଟା ଏପିସୋଡ କଣ? ଏଇ ଘର କାନ୍ଥ, ଗୋଡି, ମାଟି, ସିମେଣ୍ଟ ଦେଖେଇବ ନା କଣ? ତୁ ସେଇ ପାଇଁ ତୁ କ୍ୟାମେରା ଚଲଉଛୁ, ମୁଁ ହଉଛି ରିପୋର୍ଟର। କଣ ତୁ କଣ କଣ ବାହାରିବ? ବର୍ତ୍ତମାନ ଏଠି କଣ୍ଟେଣ୍ଟ କଣ ହବ କହିଲୁ? କଣ ହବ? ବୁଢା ବୁଢୀ ତ ପଳେଇଲେ। ପଳେଇଲେ, ଆଉ କଣ ସତ? ବର୍ତ୍ତମାନ ଇଏ ଘଇତା ମାଇପଙ୍କ ଭିତରେ ଝଗଡା କରିକି ଡିଭୋର୍ସ କରିଦବା। ହଁ, ତୁ ଭାବୁଛୁ ସହଜ ନୁହଁ। ସ୍ୱାମୀ ସ୍ତ୍ରୀ ଭିତରେ କେମିତି ଝଗଡା କରିବେ? ତାଙ୍କ ଭିତରେ ବା ରହିଛି। ମୁଁ ରହିଲେ କଣ ହବ? ଆଉ ସ୍ତ୍ରୀ କି ସ୍ୱାମୀ ବିରୁଦ୍ଧରେ କହିବା, ସ୍ୱାମୀ କି ସ୍ତ୍ରୀ ବିରୁଦ୍ଧରେ କହିବା। ଆରେ, ଆମେ ପା ଯାହା କହିବା ଲୋକ ବିଶ୍ୱାସ କରିବେ। ତ ବିଶ୍ୱାସ କରିବେ ସାର୍, ସେଇଥିପାଇଁ ଆଜିକା ଡେଟ୍ ଆମ ଚ୍ୟାନେଲ ସମୁଦ୍ର ଯେତେବେଳେ ଆରମ୍ଭ ହେଇଥିଲା ମାତ୍ର 200 ସବସ୍କ୍ରାଇବର ଥିଲେ, ଏବେ ଆସିକି 2 ଲକ୍ଷ। କେମିତି? ଏଇ ବୁଦ୍ଧି ଭାଇ। ସାର୍, ଆଉ ଡେରି କରିବାନି, ଭିତରକୁ ମୋ ବସିବା। ଚ୍ୟାନେଲ ନା କଣ କହିଲୁ? କଣ? ସର୍କଟା। ସାର୍, ଏଇ ଗୋଟିଏ କଥା ମୁଁ ବୁଝିପାରିଲି କଣ? ଆଜି ପର୍ଯ୍ୟନ୍ତ, ଏଇ ସର୍କଟା ଯୋଉ ଚ୍ୟାନେଲ ନାଁଟା କଣ ପାଇଁ? ଇଏ ମୁଁ ଚ୍ୟାନେଲ ଯାହା ପଛରେ ଲାଗିବ ତା ମୁଣ୍ଡଟାକୁ କାଟିଦବ। ମାନେ ସର୍ କାଟିଦବ। ଆଚ୍ଛା, ସେଇଥିପାଇଁ ଏବେ ଏମାନେ ଗଲେ ତା ମାନେ ସେମାନେ ଯିବେ। ଆମ ଚ୍ୟାନେଲକୁ ବା ଲୋକଙ୍କର ଭୟ। ଭୟ ଆଁ? ଆଉ ସର୍କଟା ପରା। ତମେ ଗୋଟେ ଆଗରୁ ରଖିଥିଲ କଣ ବଳି? ଯିବା, ଚାଲ ଯିବା, ଚାଲ ଯିବା। ହଁ। ଅಯ್ୟ, ଏମିତି ମୁଣ୍ଡରେ କାହିଁକି ହାତ ଦେଇକି ବସିଛ ବା? ତମ ସ୍ତ୍ରୀ ମରିଗଲା ନା କଣ? ହାଁ, କଣ ହେଇଛି? ଓ ବୁଝିଲି ବୁଝିଲି, ବାପା ମା ଘର ଛାଡିକି ପଳେଇଲେ ତ ସେଇଥିପାଇଁ। ଆ ଯାଆନ୍ତୁ, ଆ ତାଙ୍କର ଆଉ କଣ ସଂସାର ଅଛି? ଆମର ବୟସ ଅଛି, ଆମେ ଆଗକୁ ସଂସାର ଗଢିବା, ଏନ୍ଜୟର ବୟସ ଅଛି। ତାଙ୍କ ପାଇଁ ତମେ ମୁଣ୍ଡରେ ହାତ ଦେଇକି ବସିଛ। ଆଉ ତା ଛଡା ଏଇଟା କଣ ଖାଲି ଆମ ଘରର କାହାଣୀ? ଇଏ ତ ହଜାର ହଜାର ଘରର କାହାଣୀ। ଆଉ ସେଥିରେ ପୁଣି କାଲି ସକାଳୁ ବୁଢା ବୁଢୀ ହେବେ, ତାଙ୍କର ଦେହ ଖରାପ ହବ, ଛି, ଆଉ ହଗିବେ ମୁତିବେ, ମୋ ଛି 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 ଛି, ସେ ସବୁ କିଏ ସେବା ଯତ୍ନ କରିବ? ମୋର ତ କରିବାର ନାହିଁ। ନମସ୍କାର ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚି ଯାଇଛୁ ସେଇ ଘରେ। ସର୍କଟା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଆମ ପାଖରେ ଅଛନ୍ତି ସେଇ ବୋହୂ ଆଉ ସେଇ ପୁଅ, ଯିଏକି ଘରୁ ତଡ଼ି ଦେଇଛନ୍ତି ଶାଶୁ ଶ୍ୱଶୁରଙ୍କୁ। ବର୍ତ୍ତମାନ ଆମେ ଭେଟିଥିଲୁ ବାଟରେ, ମ୍ୟାଡାମ କ୍ଷମା କରିବେ, ଆମେ ବାଟରେ ଭେଟିଥିଲୁ ଆପଣଙ୍କ ଶାଶୁକୁ। ଆପଣଙ୍କ ଶାଶୁଙ୍କର କହିବା ଅନୁଯାୟୀ ଯେ ଆପଣଙ୍କ ଘରେ ଆପଣ ସ୍ୱାମୀ ନଥିଲା ବେଳେ ଘରେ ପରପୁରୁଷ ପୁରଉଛନ୍ତି, ଏ ବାବଦରେ କଣ କହିବେ? ହେ ଭଗବାନ, ରାମ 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 ରାମ। ହୟ, ଏ ଯୁଗରେ ସତୀ ନାରୀ କହିବାକୁ ଗଲେ ମୁଁ, ହାଁ, ସପ୍ତମ ତମ କହିବାକୁ ଗଲେ ସତୀ ହଉଛି ମୁଁ। ହଁ, ଏ କଳି ଯୁଗରେ ଏମିତିଆ ସତୀ ନାରୀ ପାଇବେ? ହଁ, ଅବଶ୍ୟ କଲେଜ ଟାଇମରେ ସମସ୍ତେ ଭୁଲ ଭଟକା କରିଦିଅନ୍ତି, ମୁଁ ଟିକେ କରିଦେଇଥିଲି, ଆଉ ସେଇଟା କଣ କହିବେ? କିନ୍ତୁ ବାହାଘର ପରେ କିଏ ମତେ କହିଦବ ମୁଁ ଅସତୀ ବୋଲିକି? ତାହେଲେ ଆପଣମାନେ ଶୁଣୁଥିଲେ, ସେ ବର୍ତ୍ତମାନ ନିଜ ମୁହଁରେ ନିଜେ ମାନୁଛନ୍ତି ତାଙ୍କର କଲେଜ ଟାଇମରେ ବିଭିନ୍ନ ପିଲାଙ୍କ ସହିତ ଆଫେୟାର ଚାଲିଥିଲା, କିନ୍ତୁ ବାହାଘର ପରେ ତାଙ୍କର ସେ ଦୋଷ ଆଉ ନାହିଁ। କିନ୍ତୁ ଘଟଣା ସୂତ୍ରରେ ପ୍ରକାଶ ପାଇଛି ଯେ କି ରହିଛନ୍ତି ଘରର ପୁଅ, ତାଙ୍କର ମଧ୍ୟ ବହୁତ ଝିଅଙ୍କ ସାଙ୍ଗରେ ରିଲେସନ ଥିଲା। ଏ କଥା, ଏ ବିଷୟରେ ଆପଣ କଣ କହିବେ? ନାଇଁ ନାଇଁ, ମୋର କାହା ସାଙ୍ଗେ ସମ୍ପର୍କ ନାହିଁ। ହାଁ, କଣ କହିଲ? ତମର କାହା ସହିତ ସମ୍ପର୍କ ନାହିଁ? ଏ ଗତ ଥରକ ସେ ସଙ୍ଗୀତା ସହିତ ବା ଡାରେନାରେ ହଉଥିଲ। ଆଉ ତା ଛଡା ତ ବାହାଘର ପୂର୍ବରୁ ବା ପାଞ୍ଚଟା ଝିଅଙ୍କ ସହିତ ଖେଳିକି ମତେ ବାହାଘର ହେଇକି ଆସିଛ ଏଠିକି। ଆଜ୍ଞା? 10ଟା, ଗୋଟିଏ ଯୋଡି। 10ଟା, 10ଟା ଝିଅଙ୍କ ସହିତ ଖେଳିକି ମତେ ବିବାହ କରିକି ଆସିଛନ୍ତି। ତା ମାନେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ, ପରିଷ୍କାର ଭାବରେ ମହିଳା ଜଣକ ପରିଷ୍କାର ଭାବରେ କହୁଛନ୍ତି ତାଙ୍କ ସ୍ୱାମୀଙ୍କର ଚରିତ୍ର ବିଷୟରେ, କେତେ ଚରିତ୍ରହୀନ ଲୋକ, କେତେ ଲମ୍ପଟ ଲୋକ। ଏଭଳି ଲୋକ ପାଖରେ ସେ ସଂସାର କରିଛନ୍ତି, ତାଙ୍କୁ ଧନ୍ୟବାଦ ଦେବାକୁ ପଡିବ। କିନ୍ତୁ ଅନ୍ୟ କ୍ଷେତ୍ରରେ ମୁଁ ଦେଖିବାକୁ ଗଲେ ଏଇ ଏଇ ମହିଳାଙ୍କ ଜାଗାରେ ଯଦି ଅନ୍ୟ ଜଣେ ମହିଳା ଥାନ୍ତେ, ନିଶ୍ଚିତ ଭାବରେ ସ୍ୱାମୀ ସ୍ତ୍ରୀରେ ଡିଭୋର୍ସ ହେବା କଥା। ଆପଣ କଣ ଏଇଭଳି ସ୍ୱାମୀକି ସାଙ୍ଗରେ ରଖିବେ, ଏଇ ସ୍ୱାମୀ ସାଙ୍ଗରେ ଚାଲିବେ, ନା ଏଇ ସ୍ୱାମୀକି ଆପଣ ଡିଭୋର୍ସ ଦେବେ? କଣ ଆଜ୍ଞା କହିବେ? ଯଦି ସତ କଥାଟେ କହିବି, ଏ ଗଛ ପତ୍ର ବି, ରୁହ ମ, ଗଛ ପତ୍ର ବି କାନ୍ଦିବ। ମୁଁ ସତରେ ଏମିତି ଲମ୍ପଟ ପୁରୁଷ ସହିତ ଜମା ବି ରହିବା ପାଇଁ ଚାହୁଁନି। ଦେଖୁଥିଲେ, ପରିଷ୍କାର ଭାବରେ ସେ କହୁଛନ୍ତି ତାଙ୍କ ସହିତ ସେ ରହିପାରିବେ ନାହିଁ। କିନ୍ତୁ ଆପଣ କଣ କହୁଛନ୍ତି? ଆପଣ କଣ କହିବେ? ଏଭଳି ସ୍ତ୍ରୀ, ଏଭଳି ସ୍ତ୍ରୀ ଯିଏ କି ମୁହଁରେ ସ୍ୱାମୀକି ବର୍ତ୍ତମାନ ଡିଭୋର୍ସ କରିବାକୁ କହୁଛି, ସେ ସ୍ତ୍ରୀ ପାଖରେ ଆପଣ ରହିବାକୁ ଚାହିଁବେ ନା ସ୍ୱାମୀ ସ୍ତ୍ରୀକି ଡିଭୋର୍ସ ଦେବେ? ସିଏ ଯଦି ଏମିତି କହିପାରୁଛି, ଏ ମର୍ଦ୍ଦ ପୁଅ ମୁଁ ଆଁ ଯାଉ ସେ। କଣ କହିଲ? ନାଇଁ ନାଇଁ, କଣ କହିଲ? ଆଁ, ତମେ ଯଦି ମତେ ଛାଡି ରହିପାରିବ, ମୁଁ କାହିଁକି ତମକୁ ଛାଡି ରହିପାରିବିନି ମ? ଚାଚା। ଏ ତମେ ଯାଅ ମ। ଏ କେତେ ମିଳିବେ? ଏ ତମେ ଗଲା ପରେ ବି ମତେ କେତେ ଏ ମିଳିବେ? ତୋ ବାଳ ଯେତେ ଟୋକି ସେତେ ମିଳିବେ। ଏ ହଇଓ, ମୋର ଏଇ ଦେଖୁଛ, ମୋ ଯୌବନ ଯେତେ ବଢୁଛି ନା, ମୁଁ ସେତେ ସୁନ୍ଦର ଦେଖାଉଛି। ଆହୁରି ଏମିତି ଚୁଟକି ମାଇଲେ ମୋ ପଛରେ ହଜାର ହଜାର ଲାଇନ ମିଳିବେ, ଦେଖିବ। ହଇଓ, ଆପଣ ଯଦି ମତେ ଏତିକି ସୁଯୋଗ ଦେବେ, ମୁଁ ଆପଣଙ୍କର ଏଇ କ୍ୟାମେରାମ୍ୟାନକୁ ସେ ଶୁଣ ବାପା, ସିଏ ଛୁଆ ଲୋକ, ତାର ବର୍ତ୍ତମାନ ଚାକିରି କରିବା ବୟସ, ଚ୍ୟାନେଲକୁ ଆଗକୁ ନେବା ବୟସ। ସେ କଥା ଛାଡ଼ନ୍ତୁ, ଏ କଥା ଆମେ କାଟିଦବା, ଏଇଟା କାଟିଦବା ଏବେ, ଡିଲିଟ୍। ଆଜ୍ଞା ଆଜ୍ଞା, ମୁଁ ଟିକେ କହିବି। କଣ? ଏ ଯୋଉ କହୁଛି କ୍ୟାମେରାମ୍ୟାନ କୁ ଇଏ କରି ବାହା ହବ, ତାପରେ ଆ ପରେ କେତେ ନମ୍ବର ହବ? ମୁଁ ନମ୍ବର ହବା ପାଇଁ ଚାହୁଁନି। ଏ ଏଇଟା ଆମେ କାଟିଦବା, ଏଇଟା ଆମେ କାଟିଦବା। ମୁଁ ଟିକେ delete, delete, ଏସବୁ delete। କଣ ତମ ପରିବାର ବିଷୟରେ ଆମ ମିଡିଆ ବାଲା ମୁଁ ଏତେ କିଛି ଜାଣି ନାହିଁ। ଦର୍ଶକ ବନ୍ଧୁ, ସାରା ଓଡିଶାର ଲୋକ ଅନେଇ ବସିଛନ୍ତି କେବେ କେବେ ଏଇ ଦୁଇ ଦମ୍ପତିଙ୍କ ମଧ୍ୟରେ ଡିଭୋର୍ସ ହବ। ଆମେ ସେଦିନକୁ ଅପେକ୍ଷା କରୁଛୁ। ଖୁବ ଶୀଘ୍ର ଆପଣ ମାନଙ୍କ ପାଖରେ ଭିଜୁଆଲ ନେଇ ପହଞ୍ଚୁଛୁ ସରକଡା ନ୍ୟୁଜ। ମୋ ସହିତ କ୍ୟାମେରା ପର୍ସନ ଗୁଣ୍ଡ। ହଁ ଆଜ୍ଞା, ଆପଣ ଯଦି ଡିଭୋର୍ସ ଫାଇଲ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଏଇ ଚ୍ୟାନେଲ, ଚ୍ୟାନେଲ ନାଁଟା କଣ? ସରକଡା। ସର୍କଡା ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ଭାଇ, ଶୁଣ। ଆଜ୍ଞା। ଆଚ୍ଛା, ମୁଁ ଯଦି ଡିଭୋର୍ସ, ତମେ ତ ବାହା ହବ। ସାର୍ ବା। ଏଇଟା କଟା, ଏଇଟା କଟା, ଏଇଟା କାଟି ଦେ, delete, delete। ଆଜ୍ଞା, ମୁଁ ଏତିକି ଚାହୁଁଛି, ଆଜି ଆପଣ ମାନଙ୍କ ଉପସ୍ଥିତିରେ ମୋର ଡିଭୋର୍ସ ଟା, ଛାଡପତ୍ର ଟା ହେଇଯିବା ଦରକାର। ବାସ୍। ଆଉ ମୁଁ ବାପା ଘରକୁ ଚାଲିଯିବି। ଆଜ୍ଞା ଶୁଣନ୍ତୁ, ସିଏ କହୁଛି ଆଜି, ମୁଁ କହୁଛି ଏଇ ମୁହୂର୍ତ୍ତରେ, ଏଇ କ୍ଷଣି ଯା। ତାହେଲେ ଚାଲ ଚାଲ ଚାଲ। ଚାଲିଯିବି। କହିବି। କଣ କରିବ, ଏ? କଣ କରିବ, ଏ? ଡିଭୋର୍ସ କରିବା। କଣ କରିବ, ଏ? ଡିଭୋର୍ସ ହେବାକୁ ଯାଉଛି। ଚାଲନ୍ତୁ, କ୍ୟାମେରାମ୍ୟାନ ଏବଂ ରିପୋର୍ଟର ସହିତ ଆମେ ଯାଉଛୁ ବର୍ତ୍ତମାନ କୋର୍ଟକୁ। ସମସ୍ତେ ଚାଲ। ଓ ସାର୍, ଯାହାକୁ ମାନେ ଆପଣଙ୍କୁ ମାନିବାକୁ ପଡିବ, ବହୁତ କଷ୍ଟ କେସ୍ ଟା ଫାଇନାଲ କଲେ ଆପଣ। ସ୍ୱାମୀ ସ୍ତ୍ରୀ ଗାଧୁଆ ପାଧୁଆ କରି ବାହାରନ୍ତୁ। କାହିଁକି? ଆମେ ପଳେଇଲେ ଆଉ ସେ କୋର୍ଟ ଯିବେନି। ଯଦି ନ ଗଲେ? ନ ଗଲେ ପୁରା ଆମକୁ ଆମେ ନ୍ୟୁଜଟା ପୁରା ନେଇକି ଯିବା। ନେଇକି ଯିବା। ଆରେ, ଆଉ ଗୋଟେ କଥା କଣ କି, କଣ? ଆମର ଦେଖୁଛୁ ଗୋଟାଏ ଇମେଲରେ ଦି ଚାରିଟା ଖଣ୍ଡେ ୟୁଟ୍ୟୁବ ଖୋଲା ହଉଛି। ବୁଝିଲେ ନାଇଁ? ତ ଏଇଟା ଆପଣ ସର୍କଟା ଦେଇଛନ୍ତି, ମୁଁ ଭାବୁଛି ଗୋଟେ ଚ୍ୟାନେଲ ଖୋଲି ଦିଅନ୍ତୁ, ଏ ଘର ଭଙ୍ଗା ଚ୍ୟାନେଲ। ହଁ, ସେ ବି ମନ୍ଦ ନୁହଁ। ହାଁ? ମୋର ଗୋଟେ ଥିଲା, ଘର ଭଙ୍ଗା ଚ୍ୟାନେଲ ଗୋଟେ ଥିଲା। ପ୍ରଥମେ ମୁଁ ସତ କଥା କ୍ୟାମେରା ଫାମେରା ନେଇକି ଏମିତି ଯାଇକି ଭିଡ଼ିଓ କରିପାରୁନଥିଲି। ମୋବାଇଲ। ମୋବାଇଲରେ ମୁଁ କଣ କରୁଥିଲି କହିଲୁ? ଅଲଗା ଯୋଉ ନ୍ୟୁଜ ଚ୍ୟାନେଲ ସବୁ ଭିଡ଼ିଓ ପକାନ୍ତି, ମୁଁ ସବୁ କାଟି ଏଇଟା ଠକ ଆ। ତାକୁ ମନିଟାଇଜ କରିଦେଇଛି। ମାନେ ଏମିତି କାଟିକି ଦେବ ମନିଟାଇଜ? ଆ ତା ଭିଡ଼ିଓ କାଟିକି ପକେଇ ମନିଟାଇଜ। ଏମିତି ତ ପୁଳା ଚ୍ୟାନେଲ ତ ଏମିତି ବାହାରି, ଦେଖୁନ, ମାନେ ପଞ୍ଚାୟତ ଛୁଆ ଯେତିକି ନଥିବେ, ଆମ ଓଡିଶା ତାଠୁ ଅଧିକା ଚ୍ୟାନେଲ। ବର୍ତ୍ତମାନ ଦେଖ, ଇଏ ନ୍ୟୁଜ ଗୁଡା ଆମର କେମିତି ସୁବିଧା। ନା ନା ସାର୍, ଆପଣଙ୍କୁ ମାନିବାକୁ ପଡିବ। ଯେତେ ଶସ୍ତା ନ୍ୟୁଜ କରିବ, ଲୋକ ଦେଖିବେ। ନିହାତି ବା, ମୁଁ ଭାବୁଛି ଘର ଭଙ୍ଗାଟା ଖୋଲିକି ଦେଲେ ମୁଁ ଚଲାନ୍ତି। କାହିଁକିନା ଆପଣ ବିନା ଡୋଜରେ ବି ଘର ଭାଙ୍ଗି ଦଉଛନ୍ତି। କେଡ଼େ ବଡ଼ ସୁନା ସଂସାର ଭାଙ୍ଗି ଗୁଣ୍ଡ କରିଦେଲେ ନା। ଆଁ, ମାନିବାକୁ ପଡିବ। ସେ ଗାଧେଇ ସାରିବେଣି, ସେ ତ କୋଉଠି ଯିବେ, ତାଙ୍କର ଏତେ ପଳେଇବ ଆଉ କଣ। ପଳେଇବା ତାଙ୍କ ସାଙ୍ଗେ। ଚାଲ। ତାହେଲେ ଆମେ ପଳେଇଲେ ସେ ଯିବେନି, ତାକୁ ତାକୁ ନେଇକି ଯିବା। ନେଇକି ଯିବା, ଚାଲ। ଯୋଉଠୁ ଘର ପାଖକୁ ନେବା, ସେ ଗୋଟେ ଏପିସୋଡ ହବ। ହଁ, ବଢିଆ। ଚାଲ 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 ଚାଲ, ଆସ।